ଗତକାଲି ରାତି ପ୍ରାୟ 11ଟା ହେବ ଗୋଠ ଗାଁର ଯୋଗୀ ସ୍ୱାଇଁ ତାଙ୍କ ଗାଁର ଏକ ମଣ୍ଡପରେ ବସିଥିବା ସମୟରେ 3 ଜଣ ଯୁବକ ମୋଟରସାଇକେଲରେ ଆସି ତାଙ୍କୁ ହଠାତ୍ ଆକ୍ରମଣ କରିଥିଲେ, ଗୁଳି ମାରିଥିଲେ ଜୀବନରେ ମାରିଦେବା ପାଇଁ। ଏବଂ ସେ ଗୁଳି ତାଙ୍କୁ ବାଜି ସେ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ତାଙ୍କୁ ହିଞ୍ଜଳି ଡାକ୍ତରଖାନା ଏବଂ ତାପରେ ଶିବ ସେଠି 7 ଲୋକ ଗୁଣ୍ଡା ପଠାଇଲା ତାକୁ ମାରିବା ପାଇଁ। ଆଉ ମାରିପାରିଲାନି, ଗାଁ ଲୋକ ବାହାରିଲୁ ପଳେଇଲା। ଆଉ ଏବେ ସେ ଗାଁର 3 ଲୋକ ପିତବାସ ଝିଅ, ବୃନ୍ଦାବନ ମହାନ୍ତି, କାଳୁ ମହାନ୍ତି, ଆଙ୍କେ 3 ଲୋକ ତାକୁ ଡାଇଗ୍ରାମ କାଟିକିରି ଏଇଠି ଅଛି ବୋଲି କହିଲେ। ତାଙ୍କେ ବାଇକ୍ରେ 2ଟା ବାଇକ୍ରେ 4 ଲୋକ ଆସିଲେ। ସେ ବସିଥିଲା ଇଏ କରିବାକୁ, ବୋଲବମ୍ବୁ ଆସିଲେ ସେଟା ପାଣି ପକାଇବା ପାଇଁ, ପାଖକୁ ପହଞ୍ଚିଗଲେ ଫାୟାରିଂ କଲେ। କାରଣ ଭୟରେ 7-8 ଲୋକ ନଦୀକି ଡେଇଁ ପଡ଼ିଲେ। ଇଏ ହେଲେ ନଦୀରେ ବାହାରି ଆସିଲେ ଟେକିରି କାଢ଼ିଲା ବେଳକୁ ଗୁଳି 2 ଚୋଟ ବାଜିଛି।